ନୂଆପଡ଼ା ଜିଲ୍ଲାର ଗରିବ ସେନା ଦ୍ୱାରା ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କୁ ଆବାସକର ଅଧିକାର ଦିଅ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ନୂଆପଡ଼ା ଜିଲ୍ଲାର ମିନି ଷ୍ଟାଡିୟମ୍ଠାରୁ ଶହ ଶହ ହିତାଧିକାରୀ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପାଞ୍ଚ ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଗରିବ ସେନା ଦ୍ୱାରା ଉପଜିଲ୍ଲାପାଳଙ୍କୁ ଦିଆଯାଇଥିବା ପାଞ୍ଚ ଦଫା ଦାବିପତ୍ରରେ ତାଙ୍କର ଦାବି ରହିଛି, ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ପ୍ରଦାନ କରାଯାଉ, ସରକାରଙ୍କ ଦ୍ୱାରା ଦିଆଯାଉଥିବା ହିତାଧିକାରୀଙ୍କୁ ଆବାସ ଘରର ଦାମ 2,50,000 ଯାଏଁ ବୃଦ୍ଧି କରାଯାଉ, ରାଜ୍ୟ ସରକାର ଘୋଷଣା କରିଥିବା 3,000 ଓ 5,000 ଟଙ୍କା ଘର ମରାମତି ଟଙ୍କା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯାଉ, ଏସବୁ ଗରିବ ସେନା ପକ୍ଷରୁ ନୂଆପଡ଼ାର 5 ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ କରି ଆଜି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଏହାର ଉଚିତ ପଦକ୍ଷେପ ସରକାର ଗ୍ରହଣ କରା ନ କରିବେ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାଇ ଦେଉଛନ୍ତି କହିଥିଲେ। ଏହି ଅବସରରେ ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ, ମହେନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାୟ କେତେ ଲୋକ ହେଲା, କ'ଣ କ'ଣ ଦାବି ଆପଣ ରହିଲା? ପ୍ରାୟ ଆଜି 2,500 ଲୋକ ନୂଆପଡ଼ା ଜିଲ୍ଲାର ଗରିବ ପରିବାର ଲୋକ ଯେଉଁମାନେ ଘର ଆବଶ୍ୟକତା କରୁଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରାୟ 1,00,000 ଲୋକ ଗରିବ ଲୋକମାନେ ଆଜି ଘର ପାଇନାହାନ୍ତି। ତେଣୁକରି ଆଜି 5 ଦାବି ନେଇକରି ଆମେ ଜିଲ୍ଲାପାଳଙ୍କର ଅଫିସ୍ ଘେରାଉ କରି ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆସନ୍ତା 2 ମଧ୍ୟରେ ଇନ୍କ୍ଲୁଜନ୍ ଏବଂ ଆବାସ ପ୍ରସ୍ତୁତ ଥିବା ଲୋକମାନଙ୍କୁ ଘର ଦିଆଯାଉ ଏବଂ ଯେଉଁ ପରିବାରମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ 6-8 ମଧ୍ୟରେ ଘର ପ୍ରଦାନ କରାଯାଉ। ନଚେତ ଆସନ୍ତା ଦିନରେ ଭୁବନେଶ୍ୱର ଏବଂ ଦିଲ୍ଲୀରେ ମଧ୍ୟ ଆମେ ଘର ଭଡ଼ା ଦେବୁ। ଏହି ଆନ୍ଦୋଳନ ଆହୁରି ବ୍ୟାପକ ଜିଲ୍ଲା ପ୍ରଶାସନ ତାଙ୍କର ମୁଖ୍ୟ ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିନାହିଁ, ଆଉ ବହୁତ ଯୋଗ୍ୟ ଲୋକଗୁଡ଼ାକ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି ସାମିଲ କରାଯାଇଛି। ସେଇଟା ତ ଟାଇମ୍ ଟୁ ଟାଇମ୍ ସରକାରଙ୍କ ତରଫରୁ ଫାର୍ମିଲିଟି ଆମ ପାଖକୁ ଆସିଥିଲା, ଆଉ ଫେଜ୍ ମୂଲ୍ୟରେ ଘର ମଧ୍ୟ ଆସୁଛି। ଏବେ କରୋନା ପାଇଁ ବନ୍ଦ ହୋଇଯାଇଛି, ଆଉ ବର୍ତ୍ତମାନ ଯେଉଁମାନେ ଇନ୍କ୍ଲୁଜନ୍ ଅଛନ୍ତି ତାଙ୍କୁ ଘର ଯିବା ଦିଆଯିବାର ବ୍ୟବସ୍ଥା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖ ରାଜ୍ୟ ସରକାର କୌଣସି ଘର ଆସିନାହିଁ। ଆସିଲେ ଆମେ ଆନ୍ଦୋଳନ କଥା କାହା ପାଇଁ କରୁଥିଲା, କ'ଣ କ'ଣ ଦାବିପତ୍ର ଥିଲା ଆପଣଙ୍କର? ଆମେ କଲୋନୀ ଘର ଲାଗି ଆଜ୍ଞା, କଲୋନୀ ଘର ସବୁକେ ମିଳୁଛେ, ଆଉ ଯାହା ଅଛେ ଯେ ହେଟାକେ ମିଳୁଛେ, ଆମର ତ ନେଇ ନା ମିଳିଲା, ଆଉ ଏବେ କଲୋନୀ ଘର ନେ ଅଛୁ ଆମେ, ତା ଲାଗି ଗିଲୁ ଏବେ କଲୋନୀ ଡିପାର୍ଟମେଣ୍ଟ କତରା ନେ ଏବେ ଭାଙ୍ଗାଇ ଦେବୁ, ଆଉ ତମେ ବାହାର କହୁଛେ କି ଆଜ୍ଞା, ତା ଲାଗି ଆମେ ଜାଗା ଦିଅ ଆଜ୍ଞା, 15 ବାହାର କହୁଛ ଜାଗା ଟିକେ ଦେମି ଆଜ୍ଞା, ବନେଇ ଚୁନା କରି ଆମେ ଗରିବ ଲୋକ କେନ୍ ବାଟୁ, ଛୁଆ ପିଲା ଧରି କରୁଅଛୁ, ରିପେୟାରିଂ କରିକି ତାର୍ ଲାଗି ଆଇଛୁ ଆଜ୍ଞା। ଦିନ କେ ନେଇ ଯିମୁ ଆଜ୍ଞା, ଆମକେ ବର୍ଷାତ ଦିନ ମାଉସୀ କାଣା ପାଇଁ ଆସିଥିଲେ ଆଜି କହିଲେ? ମୂଳ ଲକ୍ଷ୍ୟ ଆଉ କାଣା ନେଇ ଆନ୍ଦୋଳନ କରୁଥିଲେ? ଆମର ମାନେ ନୂଆପଡ଼ା ଜିଲ୍ଲାରେ 82,000 ପରିବାର ଯେଉଁ ରେଜିଷ୍ଟ୍ରେଡ୍ ଥିଲା ସେମାନଙ୍କର ମାନେ ବର୍ତ୍ତମାନ ବଞ୍ଚିତ ଅଛନ୍, ତେଣୁକରି ମାନେ ଆମର ଫାଷ୍ଟ ଦାବି ଥିଲା ପ୍ରତ୍ୟେକ ପରିବାରକୁ, ଗରିବ ପରିବାରକୁ ଘର ଦିଆଯାଉ, ଆଉ ଯେଉଁଟା ମାନେ 1,30,000 ଟଙ୍କା ଥିଲା ଘର ଦାମ ବଢ଼ିକି, ତେଣୁକରି 2,50,000 ଟଙ୍କା ସେଇଟା ବୃଦ୍ଧି କରାଯାଉ। 3 ଆମର ଯେଉଁଟା ମାନେ ଏନର୍ଜି ପାଉଣା ବାକି ଥିଲା ସେଇଟା ତା ମାନେ ପେମେଣ୍ଟ କରାଯାଉ, ଆଉ 3,000 ଆଉ 5,000 ଟଙ୍କା ଯେଉଁଟା ମାନେ ସରକାର ଘୋଷଣା କରିଥିଲେ ସେଇଟା ସମସ୍ତ ମାନେ ହିତାଧିକାରୀମାନଙ୍କୁ ତାଙ୍କର ଘରଣା
गरीब सेना कहाँ आंदोलन करते कहाँ कहाँ लोग कलेक्टर को दावी पत्र ले अधिकार दिए यदि के छने की पूरा कुड़िया ने पूरा बाउंस करे बहुत सब पानी पड़ा पड़े छे के बेजे है लोग पिता दिखे के जगह दे घर फन में मिला से सका से जिला रे आज के देखो इंक्लूड ऑफिस रे अपन रे कंप्यूटर ने 72000 के हिसाब दे घर में दे पर बता तांगर ने कर दाबी रे के जाती हमर हम जन हिताधिकारी जगह तक घर प्रदान करा जाऊ तापर हला जो जो घर बना जो तार मूल्य राशि 250000 वृद्धि करा जाऊ तापर जो एलर्जीस तो हम जो घर निर्माण जो पैसा से लगभग पैसा सेटा हम ठीक समय हम कट करा जाऊ एवं हमर जो रिपेयर पे जो दिया जो छे से 3000 के 5000 सरकार तो जेना पूरा हला सका से मान को प्रदान करा जाऊ एक प्रकार दाबी निकरी हम आज जिला ऑफिस के घेरो बुझ कर छला संगठन तरफ नमस्कार करू छे बारंबार करू आने गरीब लोग हमर घर द्वार कुछ नहीं ना बिही बारी कुछ नहीं ना मुझ घर लाग गया सिचा मुझ रास्ता पर ये भाग के हम कपड़ी तन पेल दिन आगे का दिन घर ना होता ये तो बोले कॉलोनी रो रास्ता पर सही ना होता वो हमला कर दी कॉलोनी वाला छे पूछा आधी राती उन्नो की सासी जिला हमर पास है ये हमें आधी आसी छु हमर पास है बुहारी की करीब आ पाई हम तो घर दार का जमीन बारी कुछ नहीं ना हम हमर माँ बुआ कुछ नहीं ना नुआपड़ा जिलारू ओम प्रकाश अग्रवाल का रिपोर्ट एकेएन न्यूज़।